95 ବର୍ଷିଆ ପୀରା ରୁହାନ ଅଣ୍ଟା ନଇଁଗଲାଣି, ଚାଲିବାକୁ ଦେହରେ ଶକ୍ତି ନାହିଁ, ପାଟି ଖନି ମାରିଲାଣି, କଥା ଠିକ୍ରେ କହି ବି ପାରୁନାହାନ୍ତି। କିଏ ବୁଝିବ ପୀରାଙ୍କ କଥା? ସରକାର ଦେଉଥିବା ମାସିକ 3500 ଟଙ୍କା କିଏ ଆଣିକି ଦେବ? ପୂର୍ବ ସରକାର ଦେଉଥିବା ଭତ୍ତା ବାବଦରେ ମାସିକ 1500 ଟଙ୍କା ମିଳୁଛି, କିନ୍ତୁ ନୂଆ ସରକାର ଘୋଷଣା କରିଥିବା 3500 ଟଙ୍କା ତାଙ୍କୁ ଏଯାଏଁ ମିଳୁନି। ପୀରଙ୍କ ଝିଅ ଜ୍ୱାଇଁଙ୍କର ବୟସ ବି 70 ଟପିଲାଣି। ସେମାନେ ବି କେବେଠାରୁ ଭତ୍ତାଯୋଗ୍ୟ ହୋଇଗଲେଣି। ମାଆକୁ ନିଜ ପାଖକୁ ଆଣିବାକୁ ବି ତାଙ୍କର ସାହସ ନାହିଁ। ମରିବା ପୂର୍ବରୁ ସରକାର ବଢ଼ାଇଥିବା ଭତ୍ତା ଟିକକ ମିଳିଯାଆନ୍ତା ବୋଲି ପୀରା ଗୁହାରି କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ କରୁଥିବା ଜନଶୁଣାଣି ଶିବିରକୁ କିଛି ସାମାଜିକ କର୍ମୀଙ୍କ ସହ ଖଟିଆରେ ବୁହା ହୋଇ ଆସିଛନ୍ତି। ଠୁକୁଠୁକୁ ହୋଇ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନଙ୍କ ନିକଟକୁ ଆସିଛନ୍ତି। ଖନି ପାଟିରେ ଅଭିଯୋଗ ଶୁଣାଇଛନ୍ତି। ମାମାକେ ପାଖାପାଖି 95 ବରଷ ହେଲାନ। ଆଉ ତାଙ୍କର ସେ ବାବାର କଥା 3500 ଟଙ୍କା ସେ ପାଇ ନାଇଁ ପାରବାର। ଅନେକ ଥର ମାନେ ଆମେ କହିଛୁ ଭରବାଲି, ତାଙ୍କର ସେନ ସ୍ଥାନୀୟ ନେତାମାନେ ବି କହି କୁହାଥିବେ କି ନାଇଁ ଆମକୁ ଜଣା ନାହିଁ, କିନ୍ତୁ ଆମେ ଅନେକ ଥର ମାନେ ପ୍ରଶାସନ ନଜରକେ ଆଣିଛୁ। ଆଉ ଆଜି ମାମା ମାନେ ନିଜେ ଆସିକିରି ଫଟୋରେ ବୁହା ହେଇକିରି ସାମାଜିକ ନ୍ୟାୟ ଆଜି ଗ୍ରିଭେନ୍ସ ହେଇଯାଇଛି। ଏଇନୁ ଆଉ ମାନେ ଖରାପ ଜିନିଷ କିଛି ନାଇଁ ନ। ପ୍ରଶାସନକେ ମାନେ ଦେଖବାର କଥା, ଗ୍ରାଉଣ୍ଡକେ ଉତରିକିରି ଯେ କେନ୍ ମାନେ ପ୍ରକୃତିରେ ନ୍ୟାୟ ପାଇବାର ଲାଗି ଅଛନ୍, କେନ୍ ମାନେ ଯୋଗ୍ୟ ହିତାଧିକାରୀ ଅଛନ୍, ସେମାନକେ ନିଜେ ଚୟନ କରିକିରି ଲୋକଲୋଚନକେ ଆଣବାରଟା ହେଉଛି ପ୍ରଶାସନର ଦାୟିତ୍ୱ। ଆଉ ସେଟା ପ୍ରଶାସନ କୌଣସି ନା କୌଣସି ଜାଗାରେ ଗୋଟେ ଡିଷ୍ଟାନ୍ସ ରଖିଦେଉଛି ବୋଲିକିରି ମୁଁ ଭାବୁଛି। ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିନାହିଁ। ହେଲେ ଭତ୍ତା ପାଇଁ 95 ବର୍ଷିଆ ବୃଦ୍ଧା ଖଟିଆରେ ବୁହା ହୋଇ ଆସିବା ବ୍ୟବସ୍ଥାରେ ଥିବା ଅବ୍ୟବସ୍ଥାକୁ ଧରା ପକାଇ ଦେଇନି ତ? ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, OTV।